ଆଚ୍ଛା, 17 ବର୍ଷ ହେଲାଣି ବିଜେଡି ଓଡ଼ିଶାକୁ କଣ ଦେଇଛି କିରେ? ବହୁତ କିଛି ଦେଇଛେ ହଁ, ନଗଡା, ଦାନ ମାଝି, ଚାଷୀ ଆତ୍ମହତ୍ୟା, ଚିଟ୍ଫଣ୍ଡ ଠକେଇ, ନକଲି ବିହନ, ନକଲି ଔଷଧ, ଇତିଶ୍ରୀ ବେବିନା ଗଣଧର୍ଷଣ, ପିଲା ମୃତ୍ୟୁ, ଦାଦନ, ଜାପାନୀ ଜ୍ୱର, ଖଣି ଚୋରି, ବିଜୁଳି କାଟ, ରାସନ କାର୍ଡରେ ଫର୍ଜରୀ, କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ପଥର ମାଡ଼, ଶିଶୁ ମଡ଼କ, ଆଉ ସବୁ ଯୋଜନା ବିଜୁ ବାବୁଙ୍କ ନାଁରେ, ବଙ୍ଗାଳୀ ରସଗୋଲା ଆଉ ଗଙ୍ଗାଧର ମେହେରଙ୍କ ନାଁରେ ବେଇମାନି। ଆଚ୍ଛା, ନବୀନ ପଟ୍ଟନାୟକ ଯଦି ଏମିତି ଓଡ଼ିଶାକୁ ବର୍ବାଦ କରୁଛି ତ ଶ୍ରେଷ୍ଠ ପ୍ରଶାସକ ବୋଲି ସେମାନେ କେମିତି ଲେଖୁଛନ୍ତି? ଠିକ ଲେଖିଛନ୍ତି ସେମାନେ। 17 ବର୍ଷ ପରେ ଓଡ଼ିଶା ଗରିବରେ ନମ୍ବର ୱାନ୍, କୁନ୍ଦୁଲି ପୀଡ଼ିତା ପାଇଁ ନମ୍ବର ୱାନ୍, ନାରୀକୁ ଅସମ୍ମାନ କରିବାରେ ନମ୍ବର ୱାନ୍, ପିସି କାରବାରରେ ନମ୍ବର ୱାନ୍, ବାହାରୁ ଋଣ ଆଣିବାରେ ନମ୍ବର ୱାନ୍, କେନ୍ଦ୍ର ସରକାରକୁ ସବୁବେଳେ ଅବହେଳା ଅବହେଳା କହିବାରେ ନମ୍ବର ୱାନ୍। ଏତେ ନମ୍ବର ୱାନ୍ ଭିତରେ ବିଜେଡି କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ନମ୍ବର ଟୁ କହିବେ କିରେ? ଜଣାପଡ଼ୁଛି ତୁଟା ବୋଧେ ବିଜେପି ଟୋକାଟା। ମୁଁ କୌଣସି ଦଳର ନୁହେଁ, ମୁଁ ହେଲି କମନ୍ ମ୍ୟାନ୍। କମନ୍ ମ୍ୟାନ୍ ଯାହା କହେ ସମସ୍ତଙ୍କ ଭଲ ପାଇଁ କହେ। ଆରେ ଆମେ ତ ଆମ ବାପ ପଇସାରେ ଚଳୁଛେ, ଗରିବ ଦେଖିବୁ ଯଦି ସେଇ ନିପଟ ଗାଁକୁ ଯା, ଯୋଉଠି ମାଟେ ଆମ୍ବଟା କୁଆ ଆଉ କୋଚିଲା ଫଳ ଖାଇକି ତା ଥନକୁ ଚମରେ ମିଶେଇ ସାରିଲାଣି। ଭୋକିଲା ଦେଖିବୁ ଯଦି ଗାଁର ସେଇଠିକି ଯା, ଯୋଉଠି ଖାଇବାକୁ ନ ପାଇ ମାଟେ ଛୁଆକୁ ବିକ୍ରି କରିଦେଉଛି। ଦରିଦ୍ର ଦେଖିବୁ ଯଦି ନିପଟ ମଫସଲର ସେଇ ଗାଁକୁ ଯା, ଯୋଉଠି ବାପାଟାର ଦୟନୀୟ ଅବସ୍ଥା ଦେଖି ଝିଅଟେ ବିଦେଶକୁ ଚାଲାଣ ହେଇଯାଉଛି। ବେକାରୀ ଦେଖିବୁ ଯଦି ଓଡ଼ିଶାର ସବୁ ଜାଗାକୁ ଯା, ଯୋଉଠିକି 60 ବର୍ଷର ବୁଢ଼ାବୁଢ଼ୀକୁ ଛାଡ଼ି ଦେଇ ତା ଯବାନ ପୁଅ ସୁରାଟ ଚାଲିଯାଉଛି, ବାଙ୍ଗାଲୋର ଚାଲିଯାଉଛି, କଲିକତା ଚାଲିଯାଉଛି ଟଙ୍କା ରୋଜଗାର ପାଇଁ। ତାହେଲେ ତମେ କୋଉ ସାଙ୍ଗମାନେ, ଓଡ଼ିଶା ବିକାଶ ନା ବିନାଶ ପଥରେ ଚାଲିଛି? ତାପରେ ବି ନବୀନ ପଟ୍ଟନାୟକ ଆଦର୍ଶ ମୁଖ୍ୟମନ୍ତ୍ରୀ। ଆରେ ମତେ ଫିଲ୍ ହଉଛି ନବୀନ ପଟ୍ଟନାୟକ ଏଇଥରକ ହଟିବ, ଲୋକ ତା ଉପରୁ ସବୁ ନଜର ହଟେଇଲେଣି। ଶୁଣ ସାଙ୍ଗ, ସେତେବେଳେ କିଛି ଅପସନ୍ ନଥିଲା ଆମ ପାଖରେ, ଏବେ ଅପସନ୍ ଆସିଗଲାଣି ନା। ଦେଖ, ସେତେବେଳେ 6ଟି ରାଜ୍ୟରେ ବିଜେପି ଥିଲା, ଏବେ 19ଟି ରାଜ୍ୟରେ ବିଜେପି ହେଲାଣି। ଭାରତ ମାନଚିତ୍ର ଦେଖ, ଟୋଟାଲ ବିଜେପି। କାରଣ କଣ? ବିଜେପି ଯୋଉଠି ବିକାଶ ସେଇଠି, ମୋଦି ଯୋଉଠି ବିକାଶ ସେଇଠି। ଆଚ୍ଛା, ବିଜେଡି ଲୋକ କଣ କହୁଛନ୍ତି? ନବୀନ ପଟ୍ଟନାୟକ ଇମେଜ କ୍ଲିୟର। ନବୀନ ପଟ୍ଟନାୟକ ଇମେଜ କ୍ଲିୟର, ହଉ ଠିକ ଅଛି। ତାଙ୍କ ବ୍ୟକ୍ତିଗତ ପିଅନ ସରୋଜ ସାହୁ ତାଙ୍କୁ କେମିତି ସିବିଆଇ ଆଣିକି ଜେରା କରୁଥିଲା, ଚିଟ୍ଫଣ୍ଡ ବାଲା ପ୍ରଦୀପ ସେଠୀ, ଶିଶୋର ପ୍ରଶାନ୍ତ ଦାସ, ଗରିବ ଖଟିକାର ଝାଳବୁଆ ଧନୁ ଖାଇଗଲେ। ନବୀନ ପଟ୍ଟନାୟକ ତାଙ୍କ ଫଙ୍କସନକୁ ଯାଇ ତାଙ୍କ ବ୍ରାଣ୍ଡକୁ ପ୍ରମୋସନ କଲେ। ନବୀନ ପଟ୍ଟନାୟକ ବ୍ରାଣ୍ଡ ଆମ୍ବାସଡର, ଗରିବ ଖଟିକିଆର ପଇସା ଫ୍ରୁ ଚକର। ଅଣ ଓଡ଼ିଆ ଗୁପ୍ଚୁପ ବାଲା ଠେଲା ବାଲା 17 ମାସର ଓଡ଼ିଆ କହୁଛି, କିନ୍ତୁ ଆମ ନବୀନ ପଟ୍ଟନାୟକ 17 ବର୍ଷ ରାଜନୀତି କଲେଣି କିନ୍ତୁ ଓଡ଼ିଆ କହିପାରୁନାହାନ୍ତି। ତାଙ୍କୁ ଯାଇ ପଚାରିବ ରଜ କଣ, ପ୍ରଥମାଷ୍ଟମୀ କଣ, ସାଲବାଗ୍ୟ କିଏ, ଲାଙ୍ଗୁଡ଼ା ନରସିଂହ ଦେବ କିଏ, କହିପାରିବେନି। କୋଉ ମନ୍ତ୍ରୀଙ୍କୁ କୋଉ ବିଭାଗ ଦିଆଯାଇଛି ସେ କଥା ବି ସେ କହିପାରିବେ। ସରକାର ଜଣକୁ ନେଇ ଚାଲିନି, ଗୋଟେ ଦଳକୁ ନେଇକି ଚାଲେ। ଗଣ୍ଡା ଗଣ୍ଡା ବିଜେଡି ମନ୍ତ୍ରୀ, ଏମଏଲଏ ନେତା ଚିଟ୍ଫଣ୍ଡ ସାଙ୍ଗରେ ସମ୍ପୃକ୍ତ, ଟୋଟାଲ ବିଜେଡି ପୁରା କଳଙ୍କି ଲଗା ହେଇଗଲାଣି। ଓଡ଼ିଶାରେ ତମେ ଯୋଉଠିକି ଯାଅ, ଗୋଟେ ବିଜେଡି ନେତାଟେ ପ୍ରଧାନମନ୍ତ୍ରୀ ଆବାସ ପାଇଁ, ପାଇଖାନା ପାଇଁ, ରାସନ କାର୍ଡ ପାଇଁ ଗୋଟେ ଗରିବ ଖଟିକିଆ ଲୋକଟେ ପାଖରୁ 5,000 ଟଙ୍କା ପିସି ନେଉଛି। ହଁ ପରା, ଏଠି ଯିଏ ଆମର ସେବା କରିବା କଥା ଓଲଟା ଆମେ ତାକୁ ସେବା କରିବାକୁ ପଡୁଛି। ଏଠି ସରକାର କଳଙ୍କି, ଶାସକ କଳଙ୍କି, ଶାସନ ମଧ୍ୟ କଳଙ୍କି। ହଁ, ସେ କଳଙ୍କିରେ ଆମେ ତେଲ ଦେବାନି କି ଗ୍ରୀସ ଦେବାନି। ଆରେ ଆମେ ଯୁବଶକ୍ତି, ଏ ରାଜ୍ୟର ଶକ୍ତି, ଗୋଟେ ଭ୍ରଷ୍ଟ ଅପାରଗ ସରକାରକୁ ଫୋପାଡ଼ିବାର ବେଳ ଆସିଛି। ଆମ ସ୍ୱପ୍ନ ଆମେ ସାକାର କରିବା, ଆମେ ଓଡ଼ିଆଙ୍କର ହକ ପାଇଁ ଲଢିବା ଆଉ ନୂଆ ଓଡ଼ିଶା ଗଢିବା, ବିଜେପିକୁ ଆଣିବା, ବିକାଶକୁ ଆଣିବା। ନରେନ୍ଦ୍ର ମୋଦି ସରକାର ଏକ ବଡ଼େ ବିଜଲି କେ କାରଖାନେ କି ତରହ ବହୁତ ସାରି ବିକାଶ କି ଯୋଜନା ହେ, ରୋଜଗାରୀ କି ଯୋଜନା ହେ, ଓଡ଼ିଶା ଭେଜତା ହେ। ମଗର ଭୁବନେଶ୍ୱର ଓଡ଼ିଶା ସରକାର କା ଟ୍ରାନ୍ସଫର୍ମର ଜଲ ଗୟା ହେ, ଉଖାଡ଼ କର ଫେଂକ ଦିଜିଏ ଏ ବିଜେଡି ସରକାର କୋ। ଓଡ଼ିଶା କୁ ଅଗୁଆ ରାଜ୍ୟରେ ପରିଣତ କରିବା ପାଇ ଆସତୁ, ଆମେ ସମସ୍ତେ ମିଶି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା। ଏଥରିକ ନୂଆ ଆଶା, ନୂଆ ଦିଶା, ବିଜେପି ମରଶା, ବିଜେପି ମରଶା, ବିଜେପି ମରଶା।